ଜାନୁଆରୀ 3 ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ବିଦ୍ୟାଳୟଗୁଡ଼ିକରେ ପୂର୍ବାହ୍ନ 9 ଘଣ୍ଟିଆ ଠାରୁ ମଧ୍ୟାହ୍ନ 12 ପର୍ଯ୍ୟନ୍ତ ପାଠପଢ଼ା ହେବ। ସାରା ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଥିବା ପ୍ରାୟ 27,000 ବିଦ୍ୟାଳୟକୁ ଜାନୁଆରୀ 3 ଖୋଲିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯେଉଁ ବିଦ୍ୟାଳୟରେ 10ମ ଶ୍ରେଣୀ ନିମନ୍ତେ 5 8 ପର୍ଯ୍ୟନ୍ତ ସମ୍ଟିଭ୍ ପରୀକ୍ଷା ହେବାର ଅଛି, ସେହି ବିଦ୍ୟାଳୟଗୁଡ଼ିକକୁ 10 ଜାନୁଆରୀ ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଦ୍ୟାଳୟ ଖୋଲିବା ପାଇଁ ସ୍ଥିର ହୋଇଥିବା SOP ବିଭାଗ ଦ୍ୱାରା ସୂଚିତ କରାଯିବ। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଖୋଲିବ ସ୍କୁଲ। ଗାର୍ଡିଆନ୍ ମାନଙ୍କର କନ୍ସେଣ୍ଟରେ ଆସିବା ପାଇଁ ଆପଣ ଦେଖିବେ, ସବୁଠି ଆପଣଙ୍କର ଆଟେଣ୍ଡାନ୍ସ ବର୍ତ୍ତମାନ ବଢି ବଢି ଚାଲିଛି। ଅନଲାଇନ୍ରେ ବହୁତ କମ୍ ପିଲା ବର୍ତ୍ତମାନ ଅନଲାଇନ୍ରେ ନେଉଛନ୍ତି କ୍ଲାସ୍, ତେଣୁ 1-5 ସେ ପିଲାମାନଙ୍କ ପାଇଁ ତୁରନ୍ତ ତାଙ୍କର ଆଡ୍ରେସ୍ କରିବାର ଆବଶ୍ୟକତାକୁ ବିଚାର କରିଛି ସରକାର। ଏବଂ ସବୁ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1-5 ଖୋଲିବା ପାଇଁ ଯାଉଛୁ ଏବଂ ଜାନୁଆରୀ 3 ଖୋଲିବା ପାଇଁ ଯାଉଛୁ। ଏବଂ ବାକି ଯେଉଁଗୁଡ଼ିକ ପରୀକ୍ଷା ହେଉଛି ସେଗୁଡ଼ିକ ଜାନୁଆରୀ 10 ସେଗୁଡ଼ିକ ଖୋଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ପୁରୁଣା SOP ଯାହା ଯାହା ଅଛି 6-12 ପର୍ଯ୍ୟନ୍ତ ଯେଉଁ SOP ଅଛି ସେଇ SOP କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।